ଛାମୁ ଚାହାଥିଲେ ହରସେ, ତାକୁ ପାଉ ପାଉ କଲା ବରସେ। ଧନୁ ମାସ ଗଲା ହନୁନ ଚଳିଲା, କହିବାକୁ ବଡ଼ ଲାଜ। ମୁଁ ଆ କରି ମୁଆ ଖାଇବାକୁ ଦେବା ହେଉ ମହାରାଜ। ଓଡ଼ିଆ ଭାଷା ସାହିତ୍ୟର ଏଭଳି ଅନେକ ବିରଳ ତଥା ଦୁଇଅର୍ଥବୋଧକ ଛାନ୍ଦ ଚମ୍ପୁ, ଚୌପଦୀ ଓ ବ୍ୟାଙ୍କ ବିଦ୍ରୁପାବଳୀର ଯୁଗ୍ମ ଜନ୍ମସ୍ରଷ୍ଟା ଥିଲେ ଉତ୍କଳ ଘଣ୍ଟକବି ଯଦୁମଣି ମହାପାତ୍ର। ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ରଠାରୁ ଆରମ୍ଭ କରି ରାଘବ ବିଳାସ ଭଳି ଅନେକ କାଳଜାୟୀ କାବ୍ୟ କବିତାର ଯୁଗ୍ମ ଜନ୍ମ ସ୍ରଷ୍ଟା ଥିଲେ ସେ। କେବଳ ସେତିକି ନୁହେଁ, ନିଜର ଗଠନ ଧର୍ମୀ ବ୍ୟାଙ୍କ ବିଦ୍ରୁପ ଓ ପ୍ରଗାଢ଼ ପାଣ୍ଡିତ୍ୟରେ ବହୁ ଜ୍ଞାନୀଗୁଣୀ ଓ ରାଜା ମହାରାଜାଙ୍କ ଅକଲ ଗୁଡ଼ୁମ୍ କରିଦେଉଥିଲେ କବି ଯଦୁମଣି। ସେଥିପାଇଁ ନୟାଗଡ଼ ରାଜ୍ୟର ତତ୍କାଳୀନ ରାଜା ବିନାୟକ ସିଂହେ ମାନ୍ଧା ତାଙ୍କର ରାଜକବି ଭାବେ କବି ଯଦୁମଣି ବେଶ ଖ୍ୟାତି ଅର୍ଜନ କରିଥିବା ବେଳେ ନିଜର ବାକ୍ଚତୁରୀରେ ସାରା ଉତ୍କଳ ପ୍ରଦେଶର ସବୁ ରାଜା ମହାରାଜାଙ୍କୁ ବଶୀଭୂତ କରି ରାଜାଙ୍କ ଶାସନ ଓ ଦାୟିତ୍ୱ ବିଷୟରେ ସଜାଗ କରୁଥିଲେ, ଯେଉଁଥିପାଇଁ ରୀତି ଯୁଗର ଶେଷ କବି ଭାବେ କବି ଯଦୁମଣିଙ୍କୁ ଉତ୍କଳ ଘଣ୍ଟର ଉତ୍ପାଦି ମିଳିଥିଲା। ଏହିପରି ଅନେକ କାଳଜୟୀ ରଚନା ଆଦି ରଚନା କରିଛନ୍ତି କବି ବାକ୍ଚାତୁରୀର ମୌଡ଼ମଣି ଉତ୍କଳଘଣ୍ଟ କବି ଯଦୁମଣି ମହାପାତ୍ର, ଯାହାଙ୍କର ହାସ୍ୟରତାତ୍ମକ ହାସ୍ୟରସାତ୍ମକ ବ୍ୟଙ୍ଗ କବିତା, ଦୁଇ ଅର୍ଥବୋଧକ ପଙ୍କ୍ତି ଏବଂ ଅନେକ କିଛି ସାହିତ୍ୟ ଆଜି ମଧ୍ୟ ଲୋକମାନଙ୍କ ବା ସର୍ବସାଧାରଣମାନଙ୍କ ଆଗକୁ ଅଣାଯାଇପାରିନାହିଁ। ଆମେ ସମଗ୍ର ଓଡ଼ିଶାରେ ତାଙ୍କୁ ଜାଣୁ ବ୍ୟଙ୍ଗ ସାହିତ୍ୟରେ ସେ ଜଣେ ଧୁରନ୍ଧର ବ୍ୟକ୍ତି, କିନ୍ତୁ ବ୍ୟଙ୍ଗକୁ ଛାଡ଼ିଦେଲେ ମଧ୍ୟ ଅନେକ କାଳଜୟୀ ରଚନା ଯାହାକି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସମସାମୟିକ ଏବଂ ତାଙ୍କ ରଚନା ସହିତ ବହୁତ ସାମଞ୍ଜସ୍ୟତା ମଧ୍ୟ ରଖିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସାହିତ୍ୟ ଜଗତରେ ଏହାକୁ କେହି ମଧ୍ୟ ଆଣିପାରିନାହାନ୍ତି। ଏବଂ ଆଉ ଗୋଟେ ଜିନିଷ ଆମେ ଦେଖୁଛେ, ଆମେ ବିଭିନ୍ନ ପାଠ୍ୟପୁସ୍ତକରେ ବା ପିଲାଙ୍କର ପାଠ୍ୟ ଖସଡ଼ାରେ ବିଭିନ୍ନ କବି ଏବଂ ରଚନାକାରମାନଙ୍କର ଲେଖା ଦେଖୁଛେ। ଏଇଟା ଗୋଟେ ଆମେ ଭାବିବା, ଆମ ଯଦୁମଣି ମହାପାତ୍ରଙ୍କର ଗୋଟିଏ ମଧ୍ୟ କବିତା ବା ଲେଖା ଆଜି ମଧ୍ୟ କୌଣସି ପାଠ୍ୟପୁସ୍ତକର ଅନ୍ତର୍ଗତ ହୋଇନାହିଁ। ରୀତି ଯୁଗର ଶେଷ କବି ଭାବେ ପରିଚିତ ଉତ୍କଳ ଘଣ୍ଟ ଯଦୁମଣି ଥିଲେ ବ୍ୟାଙ୍କ ବିଦ୍ରୁପ ଭକ୍ତି ଓ ଜୀବନ ଦର୍ଶନର ଅଦ୍ଭୁତ ସମିଶ୍ରଣ। ଏ ହେଉଛି କବିଙ୍କର ସେହି ଗୋଲ ଗୋଲ ହାତଲେଖା କାବ୍ୟ କବିତା, ଯେଉଁଥିରେ କବିଙ୍କର ନିଚ୍ଛକ କବିସତା ଆଜି ବି ଉଜ୍ଜୀବିତ ହୋଇଉଠେ କବିଙ୍କ ଇଟାମାଟିସ୍ଥିତ ବାସଭବନରେ। ଘରେ ଅଳନ୍ତୁ ଲାଗି ସାଇତା ହୋଇଥିବା କବିଙ୍କର ଏଭଳି ଅନେକ କାଳଜୟୀ ସୃଷ୍ଟି ଆଜି ବି ଘରକୋଣରେ ପଡ଼ି ରହିଥିବା ବେଳେ କବି ଯଦୁମଣି ଆଙ୍କିଥିବା ବହୁ ବିରଳ ପଟ୍ଟଚିତ୍ର ଏବେ ନଷ୍ଟ ହେବାକୁ ବସିଲାଣି। ମାତ୍ର ଉତ୍କଳ ଘଣ୍ଟଙ୍କ ସ୍ମୃତି ରକ୍ଷା ପାଇଁ ତଥା କବିଙ୍କ ଏ ବିରଳ ଗ୍ରନ୍ଥାବଳୀ ସବୁକୁ ସଂରକ୍ଷିତ ରଖିବାକୁ ସରକାରଙ୍କ ପକ୍ଷରୁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ଏଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି କବିଙ୍କ ବଂଶଧର। ତେବେ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ କବି ଯଦୁମଣିଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯିବା ସହ କବିଙ୍କ ଜୀବନୀ ଓ କାବ୍ୟ କବିତାକୁ ପାଠ୍ୟ ପୁସ୍ତକରେ ସାମିଲ କରିବାକୁ ଦାବି କରିଛନ୍ତି କବିଙ୍କ ବଂଶଧର। ଅଛି, ତାଙ୍କର ପୋଥି ଅଛି, ରାଘବ ବିଳାସ ଅଛି, ଆଉ ଆମେ ବି ଚିତ୍ର କାମ କରୁଛୁ ତାଙ୍କ ଇଏରେ। ସାହିତ୍ୟ ବଞ୍ଚି ରହିଛି ମାନେ ଦାସକାଠିଆ ପାଲା ଆଉ ସବୁଠି ଚର୍ଚ୍ଚା ଚାଲିଛି। ଯଦୁମଣି ହେଉଛନ୍ତି ଏମିତି ଏକ କବି ଯିଏକି ହାସ୍ୟ ବ୍ୟଙ୍ଗ ସହିତ ସାହିତ୍ୟର ସମାହାର ତାଙ୍କର ଥିଲା। ସେ ହେଉଛନ୍ତି ସାହିତ୍ୟର ପୂଜାରୀ। ସରକାର ବର୍ତ୍ତମାନ କ୍ୟାବିନେଟ୍ରେ ଯେ ଉତ୍କଳର ବରପୁତ୍ରମାନଙ୍କୁ ନେଇ ଭଲ ଗୋଟେ ଘୋଷଣା କରିଛନ୍ତି, ତାହା ଆମେ ସ୍ୱାଗତ କରୁଛୁ। ସରକାର ଯେଉଁ କହିଛନ୍ତି ଯେ ଆମର ବରପୁତ୍ରମାନଙ୍କ ଗ୍ରାମକୁ ଆଦର୍ଶ ଗ୍ରାମ ଏବଂ ତାଙ୍କର ଜୀବନୀକୁ ପାଠ୍ୟକ୍ରମରେ ଅନ୍ତର୍ଗତ କରାଯିବ, ତାହା ଯଦୁମଣିଙ୍କ କ୍ଷେତ୍ରରେ ମଧ୍ୟ ହେଉ ଏବଂ ଆଗାମୀ ପିଢ଼ିମାନେ ଯଦୁମଣି ସାହିତ୍ୟକୁ ପଢ଼ିବା ଏବଂ ଜାଣିବାର ସୁଯୋଗ ପାଆନ୍ତୁ।
ରୀତି ଯୁଗର ବିରଳ କବି ଭାବେ ପ୍ରଗାଢ଼ ପାଣ୍ଡିତ୍ୟର ଅଧିକାରୀ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରଙ୍କୁ ରାଜ୍ୟ ସରକାର ଏଯାବତ୍ ଯଥୋଚିତ ସମ୍ମାନ ଦେଇନଥିବା ବେଳେ ସରକାରଙ୍କ ପକ୍ଷରୁ ଏଯାଏ କବିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିଟି ସ୍ଥାପିତ ବି ହୋଇପାରିନାହିଁ, ଯାହା ରାଜ୍ୟରେ ମହାପୁରୁଷମାନଙ୍କ ପ୍ରତି ଥିବା ସରକାରଙ୍କ ଆନ୍ତରିକତାକୁ ପଦାରେ ପକାଉଛି। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।